ଛତୁ ଆମ ଦେହ ପାଇଁ ତ କେତେ ଉପକାରିତା ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଯଦି ଆମେମାନେ କାଙ୍କଡ଼କୁ ପକାଇ ଭାଜିବା, ତାହେଲେ ଭାବନ୍ତୁ ଉପକାରିତା ଦୁଇ ଗୁଣ ବଢ଼ିଯିବ। ଛତୁକୁ ଆମେ ଏମିତି ହଳଦୀ ପାଣିରେ ବୁଡ଼େଇ ଦେବା, କିଛି ସମୟ ରଖିକି ତାକୁ ଧୋଇବା, ତାହେଲେ ତା ଭିତରେ ଯାହା ଜାର୍ମ ଥିବ ସବୁ ଚାଲିଯିବ। ଆଉ କାଙ୍କଡ଼କୁ ଏମିତି ଗୋଲ ଗୋଲ କରି କାଟିଦେବେ। ଆଉ ଦେଖନ୍ତୁ, ମୁଁ ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆଉ ଆପଣମାନେ ସବୁବେଳେ ପିଆଜଟା ବେଶୀ ପରିମାଣରେ ନେବେ, ବେଶୀ ପଚେଇବେନି, ଏମିତି ହାଲକା ହାଲକା ପଚେଇଥିବେ। କାଙ୍କଡ଼କୁ ଏମିତି ପକାଇଦେବେ ଆଉ ଏଥିରେ ତା ଉପରେ ଛତୁ ପକାଇବେ। ଛତୁ ଉପରେ ଲୁଣ ହଳଦୀ ପକାଇବେ, ତାହେଲେ ଛତୁରୁ ଯାହା ପାଣି ଥିବ ପାଣି ବାହାରିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଭାବନ୍ତୁ, ଏଥିରେ ବହୁତ ପ୍ରକାର ପ୍ରୋଟିନ୍, ଆଇରନ୍, ଫାଇବର୍ ବହୁତ ପ୍ରକାର ଭରିକି ରହିଛି। ଆଉ ଆମର ଏଠି ଛତୁରୁ ଦେଖିବେ ପାଣି ପୁରା ବାହାରିଗଲାଣି। ତାପରେ ତାକୁ ହାଲକା ହାଲକା କରି ଭାଜିଦେବେ। ଗରମ ରୁଟି କି ପରଟା ଯାହା ସହିତ ଖାଇଲେ ଭଲ ଲାଗିବ। ଆଉ ଆଜି ମୋତେ ବହୁତ ଇଚ୍ଛା ହେଲା ମାନେ ରାଗିର ରୁଟି ଖାଇବା ପାଇଁ। ଦେଖନ୍ତୁ, ଆପଣ ଖାଇବେ କରିକି ଆଉ ବହୁତ ଟେଷ୍ଟ ଲାଗିବ।